ନାଇଁ ଦେଖନ୍ତୁ, କେବଳ ତାଳଦଣ୍ଡା ତ ଆମେ ଦେଖୁଛୁ, ତାଳଦଣ୍ଡା ପାଇଁ ମୁଁ ପ୍ରିନ୍ସିପାଲି ଆସିଥିଲି। ଆମର ଏଠି ଗୋଟେ ପିଟିସିଏଲ୍ର ଗୋଟେ ଗ୍ରିଡ଼୍ ହେବ, ତାପରେ TPCODL ଗୋଟେ ଗ୍ରିଡ଼୍ ହେବ, ଏବଂ ତାପରେ ଆମର ଯେଉଁ ଉଠା ଯେଉଁମାନଙ୍କର ଦୋକାନ ଉଠା ହେଇଛି ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ୍ କମ୍ପ୍ଲେକ୍ସ କରାଯିବ। ସେଇ ମାର୍କେଟ୍ ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା, ସୋ ଦ୍ୟାଟ୍ ଆମେ ବେଶୀ ସ୍ପେସ୍ ଟିକେ ପାଇବା, ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା। ଏବଂ ଆଜି ଆମେ ନିଷ୍ପତ୍ତି କଲୁ ଯେ OPTCL ଯେଉଁ ଜମି ଦିଆହେଇଛି ପାଖାପାଖି 1.77 ଏକର, ଆଉ ତାପରେ କିଛି ଦୂର ପରେ ଗୋଟେ TPCODL ଦିଆହେଇଥିଲା ଗୋଟେ 33/11 କୋଭି ସବଷ୍ଟେସନ୍ କରିବା ପାଇଁ। ଆମେ ବର୍ତ୍ତମାନ ଟେକ୍ନୋଲୋଜି ଅଛି ଏବଂ ଓଡ଼ିଶାରେ ଆମେ ଅଲରେଡ଼ି କରିଛୁ, ଆପଣଙ୍କ କଟକ CDA ବି ଗୋଟେ କଣ୍ଟେନରାଇଜ୍ ସବଷ୍ଟେସନ୍ ଅଲରେଡ଼ି ଅଛି, 7-8 ବର୍ଷ ହେଲାଣି କାମ କରୁଛି। ତେଣୁ ମୁଁ ସେଇଟାକୁ ସଜେସନ୍ ଦେଇଥିଲି ଯେ ଆମେ କାହିଁକି ଏଠି ଗୋଟେ ଅଲଗା ବଡ଼ ଜାଗା ନେଇକି 33/11 କେମିତି ସବଷ୍ଟେସନ୍ କରିବା, ଆମେ ଗୋଟେ କଣ୍ଟେନରାଇଡ୍ ସବଷ୍ଟେସନ୍ କରିବା, ମଡର୍ଣ୍ଣ ଟେକ୍ନୋଲୋଜି ସବଷ୍ଟେସନ୍ କରିବା, ଯେଉଁଠି 4,000 ସ୍କୋୟାର୍ ଫିଟ୍ ଭିତରେ ଗୋଟେ ସବଷ୍ଟେସନ୍ ପଳାଇ ଆସିପାରିବ 33/11 କେମିତି ସବଷ୍ଟେସନ୍। ତେଣୁ ସେଇ ଟେକ୍ନୋଲୋଜିଟାକୁ କରିକି ଆମେ ଯେଉଁ OPTCL ଯେଉଁ 1.77 ଏକର ଅଛି ତାରି ଭିତରେ ମଧ୍ୟ ତାକୁ ଆକୋମୋଡେଟ୍ କରିଦେବୁ, ଯାହାଫଳରେ ଆମକୁ ଟିକିଏ ଅଧିକ ଜାଗା ମିଳିଯିବ। ଏକ ଦ୍ୱିତୀୟ ରହୁଛି, ଦୁଇପଟେ 2 ଗ୍ରିଡ଼୍ ସବଷ୍ଟେସନ୍ ରହିବ, ମଝିରେ ମାର୍କେଟ୍ କମ୍ପ୍ଲେକ୍ସଟା କାହିଁକି ରହିବ? ଆମେ ଯଦି 2 ଯାକ ଗ୍ରିଡ଼୍ ସବଷ୍ଟେସନ୍ ଗୋଟେ ଜାଗାରେ କରିଦେବା ଆଉ ନୂଆ ଟେକ୍ନୋଲୋଜି ୟୁଜ୍ କରିବା 33/11 ପାଇଁ, ତାହେଲେ ଆମକୁ ବେଶୀ ଜାଗା ମିଳିବ, ଗୋଟେ ସାଇଡ଼୍ରେ ଗ୍ରିଡ଼୍ ରହିଲା, ଗୋଟେ ସାଇଡ଼୍ରେ ମାର୍କେଟ୍ ହେଇପାରିବ। ତେଣୁ ସେଇ ନିଷ୍ପତ୍ତିଟା ଆଜି ଆମେ ନେଲୁ, ଦ୍ୟାଟ୍ ଇଜ୍ ଦି ମେନ୍ ଥିଙ୍ଗ୍। ତାପରେ ଆଜ୍ ପାର୍ଟ ଅଫ୍ ଦିସ୍ ଥିଙ୍ଗ୍ ଆମେ ତାଳଦଣ୍ଡାରେ ଦେଖୁଛୁ, ପୋଲିସ୍ ଷ୍ଟେସନ୍ ବି ସିଫ୍ଟିଂର ଆବଶ୍ୟକତା ଅଛି, ମାଛ ମାର୍କେଟ୍କୁ କେଉଁଠି କଲେ ତାଙ୍କର ବିଜନେସ୍ ଠିକ୍ ହେବ, ସହରର ସ୍ୱଚ୍ଛତା ଅଧିକ ଭଲ ରହିବ ଏବଂ ସହରଟା ସୁନ୍ଦର ଦିଶିବ। ତେଣୁ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଟିକିଏ ଦେଖୁଛୁ କେଉଁଠି କେଉଁଟା ଲୋକେଟ୍ କଲେ କଟକ ସହରର ସୌନ୍ଦର୍ଯ୍ୟକରଣ ସହିତ କଟକ ସହରର ଯେଉଁ ଆବଶ୍ୟକତା ଅଛି ସେ 2 ହେଇପାରିବ। ତାର ତ ଆମେ ଫର୍ଦର ଡିସ୍କସନ୍ କରିବୁ, ଆଜି ଆଗେ ଦେଖୁଛୁ, ବଟ୍ କାମ ତ ବର୍ତ୍ତମାନ ଆପଣ ଦେଖୁଥିବେ SCB କାମ ଚାଲିଛି ଜୋର୍ରେ, ପ୍ଲସ୍ ତାଳଦଣ୍ଡା ବି ଯେତିକି କାମ ହେଇଛି ୟା ପରେ ଆଉ ମଧ୍ୟ 1.8 କିଲୋମିଟର ଆମେ ମଧ୍ୟ ଆଗକୁ ନେବୁ, ଆଉ ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କଟକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଆବଶ୍ୟକତା ପଡ଼ିବ, କେବଳ ସୌନ୍ଦର୍ଯ୍ୟକରଣ ହେଉ ଆମର ଅବଜେକ୍ଟିଭ୍ ନୁହେଁ, ଦ୍ୟାଟ୍ ଇଜ୍ ଏ ବାଇ ପ୍ରଡକ୍ଟ, ଅଟୋମେଟିକାଲି ହେବ। କିନ୍ତୁ ମେନ୍ ହେଉଛି କଟକ ସହରରେ ଆପଣମାନେ ଦେଖିଥିବେ ଆମର ଗୋଟିଏ ଥିଲା ଡ୍ରେନ୍ ପାଣିର, ଆଉ ଗୋଟିଏ ଥିଲା କଟକ ସହରରେ ରାସ୍ତା ଆମକୁ ସଫିସିଏଣ୍ଟ ମିଳୁନଥିଲା। ତେଣୁ ଏଇ ତାଳଦଣ୍ଡାର ଯେଉଁ ରିନୋଭେସନ୍ ନବୀକରଣ କାର୍ଯ୍ୟରେ ଆଟଲିଷ୍ଟ ଆମେ ଗୋଟେ ଭଲ ରାସ୍ତା ପାଉଛେ। ତାପରେ ଆପଣ ଜାଣିଥିବେ ଆମର ମେନ୍ ନାଳଟା, ତାକୁ ମଧ୍ୟ ଆମେ ଅଣ୍ଡରଗ୍ରାଉଣ୍ଡ କରୁଛେ। ତେଣୁ ଏହା ହେଲା ଫଳରେ କଟକ ସହରର ଯେଉଁ ବ୍ରିଦିଂ ସ୍ପେସ୍ ଆମକୁ ମିଳୁନଥିଲା, ଯାହା ହଉ